हेलो फ्रेंड्स ମୁଁ ସୁନିତା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବର୍ଷା ଟିକେ ଏବେ କମିଛି, ଝିଅ ପୁଅ ଏବେ ବାହାରିଲେ। ମୋ ଫୋନ୍ର ସିମ୍ 2-3 ଦିନ ହେଲା ଖରାପ ହେଇଯାଇଛି ବୋଲି, ଆଉ ଯାହା ବି ହଉ ସେ ଯାଉଛନ୍ତି। ଆଉ ଏମିତି ଏ ଭିଡ଼ିଓଟା ପୁରା ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ନିହାତି ଭାବରେ ମତାମତ ରଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଖକୁ ଆସିଯାଇଛି। ମଟନ୍ ଏବେ ମୁଁ ରୋଷେଇ କରୁଛି। ଦେଖନ୍ତୁ କେତେ ପାଗ କ'ଣ ସବୁ ହେଇଛି। ଆମ ଘର ଦ୍ୱାର ସବୁ ଛିନଛତ୍ର, ତଳ ଫ୍ଲୋରରେ ପୁରା ପାଣି ଭର୍ତ୍ତି, ଆଉ ଉପରେ ବି ସେମିତି ବି ଅଠା ବହୁତ ଲାଗୁଛି। ପୁରା ଘରର କଣ୍ଡିସନ୍ ସବୁ ବହୁତ ଖରାପ ଲାଗୁଛି। ବର୍ଷା ହେଇ ମାନେ ଆଉ କିଛି ନାହିଁ, ଏସବୁ ଶୁକାଶୁକି ସବୁ କରିଛି। ପାଗ ତ ଏତେ ଖରାପ। ଏ କଫନକୁ ଏବେ ଭିଡ଼ିଛି, କିଛି କାମ କରେଇ ଦେଉନି ମୋତେ। ଶୁଶୁ ବି ଏଇଠି କରି ପକାଉଛି, ଏ ବର୍ଷା ପାଗକୁ ଶୁଶୁ ବି ଏଇଠି କରି ପକାଉଛି। ତଳକୁ ଫିଟେଇ ଦେଲା ବେଳକୁ ବି ଚେନ୍ ସେଟା ତଳକୁ ବି ଯାଉନି, ମାନେ ତାକୁ ଏମିତି ଖରାପ ଲାଗୁଛି ବର୍ଷାକୁ ଦେଖିକେ। ସେଇଠି ଭିଡ଼ା ହେଇଥିବ, ତା ବେଡ଼୍ ଦେଲା ବେଳକୁ ବି ଏବେ ଶୋଉନି। ମଟନ୍ ବାସ୍ନା ହେଉଛି ନା, ସେଥିପାଇଁ ସେଇଠି ବସ୍ତା ଏବେ ଫିଟା ହେବୁନି। ମୋତେ କାମ କରି ଦେଉନୁ କିଛି। ମସ୍ତ ଦେଖାଯାଉଛି। ନିଜେ ନିଜେ ରାନ୍ଧୁଛି, ନିଜେ ନିଜେ କହୁଛି। ବୋଉଙ୍କର ହଁ, ତମେ ୱେଟ୍ କର। ସବୁ ଶାବ କଫି ଟିକେ ବୋଉଙ୍କୁ ଦେଇ ଆସୁ ରହ। ଏଇଟା ଅସ୍ଥିର ହେଉଛି ପୁରା କଫନଟା। ହେଇଛି ସତରେ, ହେଇଛି ତ, ମିଛ ତାରିଫ ନୁହେଁ ତ। ହଉ ମାମା, କେତେବେଳେ ଖାଇବା? ଆମେ ଦଉଛି ନା, ରାଗୁଛୁ କାହିଁକି ମୋ ଉପରେ? ଏମିତି ହେଇଛି, ସମସ୍ତଙ୍କୁ ଆଜି ପଚାରୁଛି, କୁହ ବଢ଼ିଆ ଲାଗୁଛି। ୟେସ୍, ମରିଗଲେ ମାମାକୁ ମନରେ ପକେଇବ। ଶାବ କେମିତି ଲାଗୁଛି? ତତେ ଭଲ ଲାଗିଲା? କଫନ ତତେ ଭଲ ଲାଗିଲା? ହଁ, ବାବା ତ ଅଲରେଡ଼ି କହିସାରିଛନ୍ତି ଭଲ ଲାଗିଛି ବୋଲି। ବାବା ଆଜି ପୁରା ବହୁତ ତାରିଫ କରୁଛନ୍ତି ମୋତେ। ଭଲ ହେଇଛି। ମୁଁ ସମସ୍ତଙ୍କୁ ଅଲରେଡ଼ି ଖାଇବାକୁ ଦେଇ ସାରିଲିଣି। ମୁଁ ଏବେ ଖାଇ ବସିବି। ମୁଁ ଜଷ୍ଟ ଭାତଟା ବାଢ଼ିଛି। ମୋ ହଜବେଣ୍ଡ କ'ଣ କଲେ ନା, ଉଠିକି ଗଲେ, କହିଲେ ନାଇଁ ମୁଁ ତୁମ ପାଇଁ ବାଢ଼ିବି। ଆଉ ସେ ଜାଣିଛନ୍ତି ମୁଁ ଭଲସେ ଟିକେ ନେଇପାରେନି କି ଏମିତି। ଆଉ ମୋ ଝିଅ ବି ମୋ ପାଇଁ ବାଢ଼ିଦିଏ। ମୁଁ ତାକୁ ମନା କଲି, ମୁଁ ନାଇଁ ମୁଁ ଟିକେ ରେଷ୍ଟ ନେଇନି, ଖାଇବିନି। ଆଉ ସେ କହିଲେ ନାଇଁ ତୁମେ ଏବେ ଖାଇବ। ସେ ସେଥିପାଇଁ ମୋ ପାଇଁ ବାଢ଼ି ଦେଉଛନ୍ତି। ମୋତେ ଆଜି ଏତେ ପ୍ରଶଂସା କରୁଛ ଯେ ମୋ ମନ ଖୁସି ହେଇଯାଉଛି। ମୋତେ ଖାଇବାକୁ ମଟନ୍ ଭଲ କର। ହଁ, ଆଜି ଯେଉଁ ମଟନ୍ ତୁମେ ରାନ୍ଧିଛ, ବିନା ମୋ ଆଇଡ଼ିଆ, ବିନା ପରାମର୍ଶ, ନିଜେ କରି ମସଲା କରିବି, ମୋ ସହିତ କଣ୍ଟେଷ୍ଟ ଦେଇଛ। ବଢ଼ିଆ ଲାଗୁଛି। ମାନେ ତମ ସହିତ ମୁଁ କଣ୍ଟେଷ୍ଟ ଦେଇଛି ନା କି? ବାବା ଏତେ ପ୍ରଶଂସା କ'ଣ ଆଜି କଲେଣି? ଖାଇ ସାରିଲା ପରେ ବି ପ୍ରଶଂସା? ସତରେ ଭଲ ହେଇଛି? ୱାଓ। ମୋତେ ଗୋଟେ ପ୍ରାଇଜ୍ ଦିଅ, ତାହେଲେ। ଏବେ ସବୁ କାମ ସରିଗଲା। ଆମ ଶାବକୁ ଦେଖନ୍ତୁ କୋଉଠି ଶୋଇଛି। ତା ପାଇଁ ଗୋଟେ ସ୍କ୍ରିନ୍ ପକେଇଛି ଏଇଠି। ସେ ମୋତେ ଦେଖି ଡରିକି ଫେର ପଳେଇ ଆସୁଛି। ମୁଁ କହିଲି ନାଇଁ ତୁ ଶୋ। କଫନ ତାର ଶୋଉନି, ଏଠି ବୁଲୁଛି। ତାର ବେଡ଼୍ ପାଉଡ଼ାକୁ ବି ସେ ତାର ଶୋଉନି। ଆଉ ଓହୋ, ଏଇ ମୁହୂର୍ତ୍ତଟା ମୋର ଥକିବା ମୁହୂର୍ତ୍ତ। ବହୁତ ଥକି ପଡ଼ିଲିଣି। 3:30 ଏବେ ହେଲାଣି। ଏସବୁ ବାସନ ମାଜିକି, ଗ୍ୟାସ୍ ସବୁ ପୋଛାପୋଛି କରିକି, କପଡ଼ା ଧୋଇକି ବେଡ଼୍କୁ ଯିବା 3:30। ଘଣ୍ଟେ ରେଷ୍ଟ ନେଇଥିବି କି ନାହିଁ, ଫେର କାମ ଷ୍ଟାର୍ଟ। ଆମନୁ ଟିକେ ଏସି ଲଗା। ହଁ, ଏସି। ମୋର ଏତେ ବର୍ଷା ଭିତରେ ମଧ୍ୟରୁ ଝାଳ ବହୁଛି। କେତେ କାମ ସାରିକି ଆସିଲିଣି କହିଲୁ। ଲଗା ତ ସାଇଡ଼୍ ସୁଇଚ୍ ଲଗେଇଛୁ ତ, ସେଇଆ। ଖାଇଲୁ ଲିଜାକୁ ଦିଆହେଇଛି। ମୁଁ 1.5 କିଲୋ ଆଣିଥିଲି ବା। ତତେ ବହୁତ ହେଇଗଲା। ତଥାପି ତତେ ମୁଁ 8 ପିସ୍ ମଟନ୍, ଗୋଟେ କଲିଜା ଦେଇଥିଲି। 8 ପିସ୍ ମଟନ୍, ଗୋଟେ କଲିଜା ମୁଁ ଦେଇଥିଲି। ଆଜି ରନ୍ଧାଟା କେମିତି ହେଇଛି? ହଁ, ମୁଁ ଘରେ ଶୋଇଥିଲି, ଦେଖିଲୁ। ଇନା
হ্যাঁ 3 ମାସ କାଳ ତାକୁ ଖିଆ କରେଇକି ରନ୍ଧେଇଛି ସାଧା ତରକାରୀଠୁ ମାଛ ତରକାରୀଠୁ କିଛି ଜାଣିନ ନାଇଁ ଏବେ ମଟନ୍ ଆଜି କେମିତି ରାନ୍ଧିଛି ଭଲ ରାନ୍ଧିଛି ମୋ ମନକୁ ଭାରି ଗଲା ଆଜି ନାଇଁ ଭଲ ରାନ୍ଧିଛି ହଉ ଅଧିକା ହେଇନି। ଆଉ ତତେ ମଟନ୍ ଟିକେ ହେଲା ତତେ ହଁ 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 ତ ସଫିସିଏଣ୍ଟ ହେଲା ହଁ ହଉ ଠିକ୍ ଅଛି ଜଳ ପିଇଦେ ଥଣ୍ଡା ଗରମ ଗରମ ଆଳୁ ପିଇଦେଲେ ଥଣ୍ଡା କାଟିବ ବୋଲି ହଁ ଆଉ ଏତିକି ଜଳ ଅଛି ପିଇଦେ ହଁ ଆଉ କ'ଣ ଫୋପାଡ଼ିବି ସବୁଥିରେ ସବୁ ଦେଇଦେବି ବିଚିତ୍ର ରେଡି ବାବା ଗୋଡତଳେ ପଡ଼ିଗଲା ଏଇଟା ଉଠେଇଲୁ ଏଇଟା ଉଠେ ବାବା ବାବା ଜମା ଯାଆନ୍ତୁନି ଆଉ 10 ପାଦେ ଗଲେ ଆପଣ ପତାରେ ନଳା କରି ନେଇ ବିଚିତ୍ର ଖବର କ'ଣ ଏଇ ବିଚିତ୍ର ଖବର ଏଇଠି ଅଛନ୍ତି ନା ଭଦ୍ରକରେ ଅଛନ୍ତି ଓହୋ ଏ ଖେଳ ଷ୍ଟାର୍ଟ କରାବେ ମୋର ସରିଲା ଟିକେ ହଁ ଗୋଟେ ଗୋଟେ କଥା କହିବେ ଏବେ ରାତି ପ୍ରାୟ 12:30 ମୋ ଝିଅ କ'ଣ କଲା ନା ତଳ କୂଅରେ ପାଣି ହେଇଯାଇଥିଲା ସେ ପଡ଼ିଗଲା ଆସିକି ତା ପୁଅ ତାକୁ ମସାଜ କରୁଛି ଏଇଭଳିଆ ହେଇକି ସବୁ ଲାଇଫ୍ ଚାଲିଛି ଦିନ ମାନୁ ରାତି ପର୍ଯ୍ୟନ୍ତ